ଆଲବମ୍ ସୁଦ୍ଧା ଆମେଲି ପଣ୍ଡା ଆଜି ଲକଡାଉନ୍ ଡାଇରେ ତାଙ୍କ ସହିତ ହେବା କିଛି ଅନ୍ତରଙ୍ଗ କଥା ଆପଣମାନେ ଭାବୁଥିଲେ ହଠାତ୍ ପୁରୁଣା ସ୍ମୃତିକୁ ପୁରୁଣା ଷ୍ଟାର୍ଙ୍କୁ ଲକଡାଉନ୍ ଡାଇରି ପୃଷ୍ଠାକୁ ଆଣିବାର କାରଣ ଆଜ୍ଞା ପୁରୁଣା ସବୁବେଳେ ଆମ ପାଇଁ ପୁରୁଣା ସବୁବେଳେ ସ୍ମୃତି ଏକ ରୂପାଜନ ଗୀତ ଆପଣ ଶୁଣିଥିଲେ ସେମିତି ରୂପାଜନ ଭଳି ଚକ୍ ଚକ୍ କରୁଥିବା ମୁହଁଟିଏ ହେଉଛି ଆମେଲି ତାଙ୍କ ଗୀତ ଆସିଲେ ସମୟ ଥିଲା ସମସ୍ତେ ନିଦରୁ ଉଠି ପଡ଼ୁଥିଲେ ଯିଏ ଭୋଗଣ ନିଦରେ ଥିଲା ଦର୍ଶକ ମନରେ କେତେ ଦୁଃଖ ହେଉଛି କଳା ଜଗତକୁ ଆଲବମ୍ ଜଗତକୁ ସବୁବେଳେ ରୁଦ୍ଧିମନ୍ତ କରି ରଖିଥିଲେ ଏବେ ବି ସେ ଦାଉ ଦାଉ ହେଇ ଚଳୁଛନ୍ତି କିନ୍ତୁ ପରିବାର ସାଂସାରିକ ବନ୍ଧନ ଉପରେ ସନ୍ଦେହ ତାଙ୍କ ସହିତ ତମାମ କଥା ହେବା ଜାଣିବା ପ୍ରସଙ୍ଗକ୍ରମେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଏବଂ କରୋନା ସମସ୍ୟା ତାର କିଭଳି ସମାଧାନ ହେଇଛି ତମାମ ଅଛି କିନ୍ତୁ ତୁମର ଏକ୍ସପ୍ରେସନ୍ ବହୁତ କଥା ପ୍ରତ୍ୟେକ ଜିନିଷରେ ଗୋଟେ ଭଲ ପାଇବା ଥାଏ ଆକର୍ଷଣ ଗୋଟେ ସମୟରେ